ତମେ ଖାଲି ଆମ ପରିବାର ପସନ୍ଦ ନୁହଁ, ତମେ ମୋର ବି ପସନ୍ଦ। କିନ୍ତୁ ତମେ ମୋର ପସନ୍ଦ ହବ ଏଗ୍ଜାମ ପରେ। ଏଗ୍ଜାମ ଆପଣ ଯଦି ପାଠ ପଢ଼ନ୍ତୁ ନା କାହିଁକି, ଯଦି ସଡ଼କ ସୁରକ୍ଷା ବିଷୟରେ ଆପଣଙ୍କର ଜ୍ଞାନ ନଥିବ ତାହା ମୂଲ୍ୟହୀନ, ମାନେ ଗଣ୍ଡ ମୂର୍ଖ ସହିତ ସମାନ। ତେଣୁ ମୁଁ ଜାଣିବାକୁ ଚାହେଁ ଆପଣ ସଡ଼କ ସୁରକ୍ଷା ନେଇ କେତେ ସଚେତନ, କେତେ ସୁରକ୍ଷିତ ଅଛନ୍ତି। ପ୍ରଥମେ ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଯଦି ଆପଣ ଏକ୍ଜାମ୍ରେ 100% ରଖି ନ ପାରିଲେ ଆମ ମ୍ୟାରେଜ୍ ଅସମ୍ଭବ। ଠିକ୍ ଅଛି।